ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ହେଲ୍ଦି ରେସିପି, ଯେଉଁଟା ଛୁଆମାନଙ୍କୁ ବହୁତ ଭଲ ଲାଗେ ଆଉ ଛୁଆମାନଙ୍କ ପାଇଁ ହିଁ ଆଜି ଏ ରେସିପିଟି ମୁଁ ନେଇ ଆସିଛି। ସେଇଟା ହେଉଛି ପ୍ଲେନ୍ ଭେଜିଟେବୁଲ୍ ଖେଚିଡ଼ି। ତ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ନେଇଛି ଖେଚୁଡ଼ି ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଡାଲି ଧୋଇକି ଥୋଇ ଦେଇଛି, ତା ସହିତ ଚାଉଳ। ତାପରେ ଆପଣମାନଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଆଭେଲେବୁଲ୍ ଥିବ, ଆପଣ ସେସବୁ ଆଡ଼୍ କରିପାରିବେ। ତ ମୁଁ ଏଇଠି ନେଇଛି ଟିକେ ଅଳ୍ପ ବିଟ୍, ଗାଜର, ଭଣ୍ଡା, ଆଳୁ, ମୂଳା, ଗ୍ରୀନ୍ ମଟର, ବିନ୍ସ, ତା ସହିତ ଡାଲି ଆଉ ଚାଉଳକୁ। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ତ ଫାଷ୍ଟ ଆପଣ କୁକର୍ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆପଣ ଦେଶୀ ଗୁଆ ଘିଅ ଯଦି ଆପଣମାନଙ୍କ ପାଖରେ ଥିବ, ତ ସେଇଥିରୁ ଗୋଟେ ଚାମଚ ଆପଣ ଆଡ଼୍ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଘିଅ ନଥିବ, ତାହେଲେ ଆପଣ ରିଫାଇନ୍ରେ ବି ବନେଇ ପାରିବେ। କିନ୍ତୁ ଛୋଟ ଛୁଆମାନଙ୍କୁ ଯେହେତୁ ଘିଅର ସ୍ମେଲ୍ ଭଲ ଲାଗେ, ତ ଆପଣ ଘିଅ ଦେଲେ ଖିଚିଡ଼ିଟା ବେଶୀ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ମୋର ଗରମ ହେଇଗଲାଣି। ତ ମୁଁ ଏଥିରେ, ଯେହେତୁ ପୁଅ ଖାଇବ, ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ଶୁଖା ଲଙ୍କା, ତା ସହିତ କିଛି ଜିରା ଆଉ ଟିକେ ତେଜପତ୍ର ଆଉ ଛୋଟ ଛୋଟ ପିସ୍ କରି ରଖିଥିବା ଅଦାକୁ ଆପଣମାନଙ୍କୁ ଦେଖାଉଛି କି ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏଥିରେ ଏବେ ଅଦା ଆଡ଼୍ କରିଦେଲି। ତାପରେ କିଛି ଛୋଟ ଅଳ୍ପ ତେଜପତ୍ର ଆଡ଼୍ କରିଦେଇଛି। ଯେତେବେଳେ ଜିରା ଆଉ ଘିଅର ଭଲ ସ୍ମେଲ୍ ଆସିଯିବ, ସେଇ ଟାଇମ୍ରେ ଆପଣ ଏଇଠି, ମୋର ଟିକେ ଘିଅ ମୋତେ କମ୍ ଲାଗିଲା ବୋଲି ମୁଁ ଆଉ ଟିକେ ଘିଅ ଏଇଠି ଦେଇଦେଇଛି। ତ ଯେତେବେଳେ ଭଲସେ ଜିରାଟା ଫୁଟିଯିବ, ସେତେବେଳେ ଆପଣ ଏଇଠି ସବୁ ଯାହା ବି ପରିବା କାଟିକି ରଖିଥିବେ, ସବୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଠି ସବୁ ପରିବାକୁ ଆଡ଼୍ କରିଦେଉଛି। ତ ପରିବା ଟିକେ ଘିଅ ଆଉ ଜିରା ସହିତ ଭଲସେ ଭାଜି ହେଇଗଲେ ତାର ବି ଭଲ ସ୍ମେଲ୍ ଆସିବ। ଏଇଭଳି କେବେ କେବେ ପିଲାମାନଙ୍କୁ ଖିଚୁଡ଼ି ବନେଇକି ଦିଅନ୍ତୁ, କାରଣ ପିଲାମାନେ ତ ଏମିତି ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି। ତ ଆମେମାନେ ଏମିତି ତାଙ୍କୁ ନ ଜଣେଇକିରି କିଛି ଟେଷ୍ଟି ରେସିପି ଦେଇଦେଲେ ସେମାନେ ଜାଣି ବି ପାରିବେନି। ତାଙ୍କ ତା ସହିତ ତାଙ୍କ ଦେହକୁ ଭେଜିଟେବୁଲ୍ ବି ସେମାନେ ଖାଇବେ, ତାଙ୍କ ଦେହ ପାଇଁ ଏଇଟା ବହୁତ ହେଲ୍ଦି ହେବ। ତ ଦେଖନ୍ତୁ, ମୁଁ ଏବେ ସବୁ ଭେଜିଟେବୁଲ୍ସ ଆଡ଼୍ କରିଦେଉଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ମୋ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବାକୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଦେଖନ୍ତୁ, ଏବେ ମୁଁ ସେଇ ଭେଜିଟେବୁଲ୍ସରେ ଟିକେ ହଳଦୀ, ଟିକେ କରି ପାଉଡ଼ର ଆଡ଼୍ କରିଦେଇଥିଲି। ତ ଏବେ ମୁଁ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିଦେଉଛି ଆଉ ତା ସହିତ ଧୋଇକି ରଖିଥିବା ଡାଲିକୁ ମଧ୍ୟ ଆଡ଼୍ କରିଦେଉଛି। ଏଇଟା ମୋ ପୁଅକୁ ବହୁତ ଭଲ ଲାଗେ। ସେ ଯେଉଁଦିନ ଯେମିତି ନନଭେଜ୍ କିଛି ଆଇଟମ୍ ଖାଏ, ତା ପରଦିନ ମୁଁ ଯେମିତିରେ ତାକୁ ଖିଚିଡ଼ି ହିଁ ବନେଇକି ଦିଏ। କାରଣ ଗୋଟେ ଦିନ ଏତେ ହେଭି ଖାଇବା ଯେହେତୁ ଖାଇଥାଏ, ତ ମୁଁ ତା ପରଦିନ ନିହାତି ତାକୁ ଖିଚିଡ଼ି ହିଁ ବନେଇକି ଦିଏ। ତ ଆପଣମାନେ ବି ଏବେ ଏମିତି ମୋ ପ୍ରୋସେସ୍ରେ କେବେ କେବେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗେ ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଗରମ ଗରମ ଖିଚିଡ଼ି। ତା ସହିତ, ଖିଚିଡ଼ି ସହିତ ଦହିଟା ଦେଲେ ସେଇଟା ବହୁତ ଭଲ ଦେହ ପାଇଁ। ଆଉ ତା ସହିତ ମୋ ପୁଅକୁ ଯେହେତୁ ଟମାଟୋ ଖଟା ଭଲ ଲାଗେ, ମୁଁ ଟିକେ ଟମାଟୋ ଖଟା ତା ପାଇଁ କରିଛି। ତ ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଆଉ ୟମି ଆଉ ମୋ ପୁଅକୁ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ପୁଅ କ'ଣ କହୁଛି ଖାଇକିରି। ମତେ ନା ଖିଚିଡ଼ି ଆଉ ଟମାଟୋ ଖଟା ବହୁତ ଭଲ ଲାଗେ। ତ ଏଇଥିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଧନ୍ୟବାଦ।